आज जो आसंता दुहजार चबीश पचीस आर्थिक वर्ष पर जो पूर्णांग बजेट आसव से गोटे बजट बजेट्र प्रस्तुति आज जो मैंने बजेट उपरे अयन कर ପୂର୍ବରୁ ବଜେଟ୍ ପ୍ରସ୍ତୁତ କରିଛନ୍ତି ବଜେଟ୍କୁ କାର୍ଯ୍ୟକାରୀ କରାଇଛନ୍ତି ଅର୍ଥମନ୍ତ୍ରୀ ଏବଂ ଅର୍ଥ ବିଭାଗର ସଚିବ ଏବଂ ଯେଉଁମାନେ ଅର୍ଥ ଉପରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି ଏବଂ ବିଭିନ୍ନ ଏଇ ଅର୍ଥ ସମ୍ବନ୍ଧୀୟ ଅନୁଷ୍ଠାନ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆଜି ଡକାଯାଇଥିଲା ଆପଣମାନେ ଜାଣନ୍ତି ଆମ ସରକାର ପ୍ରଥମରୁ ହିଁ ଲୋକଙ୍କ ସରକାର ଭାବରେ ସାଧାରଣ ଜନତାଙ୍କର ମତାମତକୁ ଗୁରୁତର ଦେଇ ଆସିଛି ଦୁଇ ହଜାର ଚବିଶ ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଆଗାମୀ ପଚିଶ ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବାର ଇଏ କାର୍ଯ୍ୟକ୍ରମ ଅଛି ଆମର ବଜେଟ୍ଟି ଯେପରି ବାସ୍ତବରେ ଲୋକଙ୍କର ବଜେଟ୍ ହେଇକିରି ଲୋକଙ୍କ ପାଖରେ ଉପସ୍ଥାପନା ହୋଇପାରିବ ସମସ୍ତଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିପାରିବ ସେଥିପାଇଁ ଏ ଉଦ୍ୟମ ଜାରି ରହିଛି ଆଉ ଏଥିପାଇଁ ମଧ୍ୟ ଅନଲାଇନ୍ ଜରିଆରେ ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ ମତାମତ ଲଢ଼ିଛୁ ଏବଂ ଅତି ସୁଖଦ ଖବର ଅଛି ଯେ ଇଏ ମତାମତ ଏଥର ବହୁ ଆଗ୍ରହରେ ଅନେକ ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ପାଖାପାଖି ପ୍ରାୟ ବାର ହଜାରରୁ ଅଧିକ ଲୋକ ମତାମତ ଦେଇଛନ୍ତି ଅନଲାଇନ୍ ଜରିଆରେ ଯାହାକି ପୂର୍ବବର୍ଷମାନଙ୍କ ତୁଳନାରେ ଇଏ ଛଅ ଗୁଣ ଅଧିକ ଲୋକଙ୍କ ଏପରି ବ୍ୟାପକ ଅଂଶଗ୍ରହଣ ଆମ ପାଇଁ ବହୁତ ବଡ଼ ଗୋଟିଏ ଉତ୍ସାହଜନକ ଆଉ ଆଜି ମଧ୍ୟ এই প্ৰি বজেটৰ এই প্ৰস্তুতি বৈঠকৰে পাখা পাখি প্ৰায় দেঢ়শ ৰো অধিক লোক বিজ্ঞ লোক এটি উপস্থিত সিৰু অনেক যা মই কৈলি অৰ্থ সম্বন্ধীয় বিভিন্ন বিভাগৰ বিশেষজ্ঞ অৰ্থনীতিজ্ঞ পূৰ্বত অৰ্থমন্ত্ৰী অৰ্থসচিব বিভিন্ন বৰ্গৰ লোক মানে অৰ্থ সম্বন্ধীয় যোন মানে অনেক ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରନ୍ତି ସେମାନେ ସମସ୍ତେ ବିଭିନ୍ନ ମତାମତ ଦେଇଛନ୍ତି ଏ ମତାମତ ଦେବା ଭିତରେ ସେମାନଙ୍କ ଭିତରୁ ଛବିଶ ଜଣ ଅତି ମୂଲ୍ୟବାନ ତାଙ୍କର ପ୍ରସ୍ତାବ ଏବଂ ମତାମତ ସେମାନେ ସେଠି ଉପସ୍ଥାପନା କରିବା ସହିତ ମଧ୍ୟ ଲିଖିତ ଆକାରରେ ମଧ୍ୟ ପ୍ରସ୍ତାବ ସେମାନେ ଦେଇଛନ୍ତି ସେମାନଙ୍କର ସମସ୍ତ ମତାମତ ଏବଂ ପ୍ରସ୍ତାବକୁ ଆମ ବିଭାଗ ତରଫରୁ ଲିପିବଦ୍ଧ କରାଯାଇଛି ଏବଂ ତାହାକୁ ବିଚାର କରି ଆଗାମୀ দিনৰে যোন আমাৰ বজেট আছবাৰ অঁ তাৰ মতমতকু নিশ্চিত ভাৱে আমি যথা সম্ভৱ এই প্ৰত্যা আমি চেষ্টা কৰোঁ আৰু যোগৰ বজেট যে আজি লোক প্ৰস্তুত প্ৰস্তুত হ'ব যাওঁ ত নিশ্চিত ভাৱে আগামী দিনত অডিশা কু না গঠন কৰাৰ সহায়ক হ'ব ধন্যবাদ